ଦେହରେ ବଳ ନାହିଁ, ବାର୍ଦ୍ଧକ୍ୟ ଯୋଗୁଁ ଚମଡ଼ା ବି ଧୁଡ଼ୁ ଧୁଡ଼ୁ, ପାଣି ମୁନ୍ଦେ ପିଇବାକୁ ବି ସକ୍ଷମ ନୁହନ୍ତି କଟକ କାଠଗଡ଼ ବ୍ଲକ ନୂଆବନ୍ଧ ଗାଁର ଲାବଣ୍ୟ ମହାରଣା। ଦୀର୍ଘ ବର୍ଷ ହେବ ସ୍ୱାମୀ ବି ଆରପାରିକୁ ଚାଲି ଯାଇଛନ୍ତି। ପାଞ୍ଚ ଜଣ ପୁଅଙ୍କୁ ବଡ଼ କରି ରୋଜଗାରକ୍ଷମ କରିଛନ୍ତି ଲାବଣ୍ୟ, ହେଲେ ସହରର କୋଠାଘରେ ରହି ମାଆକୁ ଭୁଲି ଯାଇଛନ୍ତି ପୁଅମାନେ। ସେବା ତ ଦୂରର କଥା, ଶେଷ ସମୟରେ ମାଆକୁ ଦେଖିବାକୁ ବି ଆସୁନାହାନ୍ତି ଭେଣ୍ଡିଆ ପୁଅମାନେ। ଆଜ୍ଞା, ତିନି ଚାରି ମାସ ହେଲା ପଡ଼ିଛି, ଆମେ ତାଙ୍କ ପୁଅମାନଙ୍କୁ ସବୁଦିନ ଫୋନ୍ କରିକି ସକାଳେ ଦ୍ୱିପହର ଯେତେବେଳେ ହେଲା ଅସୁବିଧା ସୁବିଧା ଆମେ ତାଙ୍କ ଟ୍ରିଟମେଣ୍ଟ କରୁଛୁ। ଆମେ ପଚାରିକି ତାଙ୍କୁ ଫୋନ୍ କଲେ ହଁ ଆଜି ଯିବେ, ମୋ ପୁଅ ଯିବ, କାଲି ଯିବ, ଏମାନେ ସବୁ କହୁଛନ୍ତି, କେହି ଆସୁନାହାନ୍ତି। ଆମେ ସାହି ପଡ଼ିଶା ଲୋକ, ଆମେ ପୁଅ ପୁତ୍ର ହାଇ କରିଛୁ ବୋଲି ଭାଇ ପଦସିଆ ସମସ୍ତେ ଧରିକି ବୁଢ଼ୀର ସେବା ଶୁଶ୍ରୂଷା କରିକି କରୁ। ମାଉସୀ ଏମିତି ଯିଏ ଦେଉଛି ଖାଉଛି, ବିଲୁରୁ ଆହାର ଛାଡ଼ିଲାଣି ଆଉ ଖାଉନାହାନ୍ତି। ଆଉ କେମିତି ସେବା ଏମିତି ପାଳି କରିକି ସାହି ପଡ଼ିଶା ଆସି କରୁଛନ୍ତି ଆଉ। ପୁଅମାନଙ୍କୁ ଫୋନ୍ କଲୁ ବାରମ୍ବାର, ପୁଅମାନେ ଆସିଲେନି, କେହି ପୁଅ ବୋହୂ ପଚାରୁନାହାନ୍ତି, ସବୁ ପୁଅ ଭୁବନେଶ୍ୱର ଚାକିରି କରିଛନ୍ତି, ଏମିତି ପୁଅ ଥାଏ କିଛି ନେବ ନାହିଁ। ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଥିବା ବେଳେ ଲାବଣ୍ୟଙ୍କୁ ସହାୟ ହୋଇଛନ୍ତି ପଡ଼ୋଶୀ ଓ ଗ୍ରାମବାସୀ। ପାଳି କରି କିଏ ଖାଇବାକୁ ଦେଉଛି ତ କିଏ ସେବା କରିଦେଉଛି। ବଡ଼ ବଡ଼ ଚାକିରି କରି ରାଜଧାନୀରେ ରହୁଥିବା ପୁଅମାନଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ ଗ୍ରାମବାସୀ। ଏହା ସତ୍ତ୍ୱେ ମାଆକୁ ଦେଖିବାକୁ ଗାଁକୁ ଆସିଲେନି ପୁଅମାନେ। ପାଞ୍ଚ ଜଣ ପୁଅ ତ ସବୁ ଚାକିରିଆ, ତ ଭୁବନେଶ୍ୱର ତାଙ୍କର ତିନି ଜଣ ପୁଅ ଚାକିରି କରିଛନ୍ତି, ଯେଉଁମାନେ ସବୁ ହାଇ କ୍ୱାଲିଟି ଚାକିରି କରିଛନ୍ତି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ବଡ଼ ପୁଅର ବିଲ୍ଡିଂ ଲାଗିଛି ଭୁବନେଶ୍ୱରରେ ଭଡ଼ାକୁ ଯାଉଛି। ସାନ ପୁଅ ଜଣେ ଏକ୍ଜୁଟି ଇଞ୍ଜିନିୟର ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ତ ତାଙ୍କ ଆଉ ଜଣେ ପୁଅ ଗୋଟେ ପୋଷ୍ଟାଲରେ ଅଛି, ସେ ଏକ୍ସପାୟାର କରିଗଲାଣି, ବଡ଼ ପୁଅ ଏକ୍ସପାୟାର କରିଯାଇଛନ୍ତି। କିନ୍ତୁ କିଏ ପଚାରୁନାହାନ୍ତି ଯେ ବୁଢ଼ୀର ଭଲ ମନ୍ଦ, ଖାଇବା ପିଇବା, ଇଏ ସିଏ କିଏ ବି ବୁଝୁନାହାନ୍ତି। ନିଜ ପେଟରୁ କାଟି ପୁଅକୁ ମଣିଷ କରିଥିଲା ମା, ହେଲେ ଶେଷ ସମୟରେ ମାଆର ଦୁଃଖ ଦେଖିଲାନି ପୁଅ, ଆହା ପଦେ ବି କହିଲାନି। କଟକ କାଠଗଡ଼ରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।